ସୋ ସ୍ୱରାଜ ଆଣ୍ଡ ଶିବାନୀ, ଆପଣ ଜଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଏବେ ମୁଁ ଦେବାକୁ ଚାହୁଁଛି, କାହିଁକିନା ଆମ ସୋରେ ଏବେ ଟାଇମ୍ ହେଇଯାଇଛି ଗୋଟେ ସ୍ପେଶାଲ ସେଗମେଣ୍ଟର, ଆଣ୍ଡ ସେ ସେଗମେଣ୍ଟର ନାଁ ହେଉଛି ରାପିଡ୍ ଫାୟାର୍ ରାଉଣ୍ଡ। ତ ଏଇ ରାଉଣ୍ଡରେ ମୁଁ ଆପଣଙ୍କୁ କିଛିଟା କୋଶ୍ଚିନ୍ସ ପଚାରିବି ସ୍ୱରାଜଙ୍କ ବିଷୟରେ, ଆଣ୍ଡ ସ୍ୱରାଜକୁ କିଛି କୋଶ୍ଚିନ୍ସ ପଚାରିବି ଶିବାନୀଙ୍କ ବିଷୟରେ। ସୋ ଆଇ ହୋପ୍ ଆମେ ଏଥିରୁ ଜାଣିପାରିବା ଆପଣ କେତେ ଭଲସେ ଜାଣିଛନ୍ତି ପରସ୍ପର। ଜାଣିଶୁଣି ମିଛ କହିଦେବା କି? ନୁହେଁ, ଏଇଟା ପୁରା ବେସ୍ କରୁଛି ଅନେଷ୍ଟି ଆଣ୍ଡ ଲୟାଲିଟି ଉପରେ। ଆମେ ବି ମିଛ କହୁନା, ଆମେ ସମସ୍ତେ ଜାଣିଛୁ। ସୋ ଯିବା, ଷ୍ଟାର୍ଟ କରିବା। ଓକେ, ସୋ ଫାର୍ଷ୍ଟ ମୁଁ ଶିବାନୀଙ୍କୁ ପଚାରିବି ସ୍ୱରାଜଙ୍କ ବିଷୟରେ, ସ୍ୱରାଜଙ୍କ ଫେଭରେଟ୍ ଫୁଡ୍ କ'ଣ? ମୁଢ଼ି, ମଟନ୍, ନହେଲେ ବିରିୟାନୀ, ଏଇଆ ଆଉ। ସୋ ବିରିୟାନୀଟା ବି କମ୍ପ୍ଲିମେଣ୍ଟ ତା ସାଙ୍ଗରେ। ଆଚ୍ଛା, ସ୍ୱରାଜଙ୍କ ଫେଭରେଟ୍ କଲର୍ କ'ଣ? ଭାବିବି ବେଶୀ ଟାଇମ୍ ନେବେନି, ଫାର୍ଷ୍ଟ ଫାର୍ଷ୍ଟ କୁହନ୍ତୁ। ସବୁ କଲର୍, ଏମିତି କିଛି ପର୍ଟିକୁଲାର ନାହିଁ, ବ୍ଲୁ ଧର। ଓହୋ, ଆଜି ବ୍ଲୁ ପିନ୍ଧିକି ଆସିଛନ୍ତି ବୋଲି କହିଦେଲି। ଓକେ, ଫାଇନ୍, ସେମିତି ପର୍ଟିକୁଲାର ତ। ଆଚ୍ଛା, ବ୍ଲୁ ହଉଛି ସ୍ୱରାଜଙ୍କ ଫେଭରେଟ୍ କଲର୍, ଫାଇନ୍। ମାନେ ମତେ ପଚରା ହବ ନା ଯେ ମୋର ଫେଭରେଟ୍ କଲର୍ କି ନୁହଁ ବୋଲି? ଆପଣଙ୍କୁ ପଚରା ହବ। ଆଚ୍ଛା ଠିକ୍ ଅଛି, ଲାଷ୍ଟ କୁ ପଚରା ଯାଉ। ହଁ, ଏବେ ଲକ୍ କରା ଯାଉ କି ଶିବାନୀଙ୍କ ଆନ୍ସର ହଉଛି ସ୍ୱରାଜଙ୍କର ଫେଭରେଟ୍ କଲର୍ ହଉଛି ବ୍ଲୁ। ତ ସ୍ୱରାଜଙ୍କ ନିକ୍ନେମ୍ କ'ଣ? ଜିମ୍ ବ୍ଲୁ। ଜିମ୍ ବ୍ଲୁ, ଓକେ। ସ୍ୱରାଜଙ୍କ ଫେଭରେଟ୍ କ୍ରିକେଟର କିଏ? କ୍ରିକେଟ ଦେଖନ୍ତିନି। ସ୍ୱରାଜଙ୍କ ଫେଭରେଟ୍ ପର୍ସନ୍ କିଏ? କାହାକୁ ଲାଇଫରେ ବେଶୀ ଭଲ ପାଆନ୍ତି? ପାପା, ମାନେ ଅଙ୍କଲ। ସ୍ୱରାଜଙ୍କର ଫାର୍ଷ୍ଟ ଫିଲ୍ମ କେଉଁଟା ଯେଉଁଥିପାଇଁ ତାଙ୍କୁ ଫାର୍ଷ୍ଟ ଷ୍ଟେଟ୍ ଫିଲ୍ମ ଆୱାର୍ଡରେ ଆୱାର୍ଡେଡ୍ କରାଯାଇଥିଲା? ସେ ଯେଉଁ ସମୟ ହାତରେ ଡୋରି, ସମୟ ହାତରେ ଡୋରି। ଓକେ, ଫାଇନ୍ ନା। ତ ଶିବାନୀଙ୍କର ତ ରାପିଡ୍ ଫାୟାର ରାଉଣ୍ଡର କୋଶ୍ଚିନ୍ସ ମୁଁ ପଚାରି ସାରିଛି, ଏବେ ଯିବା ସ୍ୱରାଜଙ୍କ ପାଖକୁ। ତ ସ୍ୱରାଜ କେତେ ଜାଣିଛନ୍ତି ଶିବାନୀଙ୍କ ବିଷୟରେ? ସ୍ୱରାଜ ରେଡ଼ି? ତ ଶିବାନୀଙ୍କ ଫେଭରେଟ୍ ଡ୍ରେସ୍ କ'ଣ, ଇଣ୍ଡିଆନ ନା ୱେଷ୍ଟର୍ନ? ସେ କ'ଣ ପିନ୍ଧିବାକୁ ବେଶୀ ପସନ୍ଦ କରନ୍ତି? ଇଣ୍ଡିଆନ। ଆଚ୍ଛା, ଏଇଟା ଲକ୍ କରାଗଲା, ସରିଲା ପରେ ପଚାରୁଛି। ଫେଭରେଟ୍ ଫୁଡ୍ କ'ଣ? ଶିବାନୀଙ୍କୁ କ'ଣ ଖାଇବାକୁ ବେଶୀ ଭଲ ଲାଗେ? ତାକୁ ପନିର ବହୁତ ପସନ୍ଦ। ପନିର, ଓକେ। ଯଦି ଆପଣ ଶିବାନୀଙ୍କୁ କେବେ ଫ୍ୟୁଚର୍ରେ ଡେଟ୍ କରନ୍ତି ତ କେଉଁ ଲୋକେସନ୍କୁ ନେବାକୁ ଚାହିଁବେ? ବାରିପଦା ନେଇକି ଯିବି ଖୁଆଇବା ପାଇଁ, ମୁଁ ବି ଖାଇବି ନା ସେଇ ବାଟରେ। ଓକେ, ଶିବାନୀଙ୍କ ଫେଭରେଟ୍ ସିଙ୍ଗର୍ କିଏ? ଯେହେତୁ ସେ ବହୁତ ଭଲ ଗାଆନ୍ତି ତ ଡେଫିନେଟ୍ଲି ତାଙ୍କ ଫେଭରେଟ୍ କିଏ ତ ଥିବେ? ନାଇଁ, ମୁଁ ଜାଣିନି ତୋ ଫେଭରେଟ୍ କେମିତି, ସେ ଜଣେକି ନୁହନ୍ତି, ସେ ସମସ୍ତଙ୍କୁ ମାନେ ସମସ୍ତଙ୍କର ଗୀତ ଶୁଣନ୍ତି, ଶ୍ରେୟା ଘୋଷାଲ ବୋଧେ। ଓକେ, ଶିବାନୀଙ୍କ ଡେବ୍ୟୁ ମୁଭି କୋଟା? ସବୁ ଜାଣିଛନ୍ତି, ସିଷ୍ଟର ସେ ଦେବୀ। ସେଥିରେ ତାଙ୍କ ନାଁ କ'ଣ ଥିଲା, ତାଙ୍କ କ୍ୟାରେକ୍ଟର ନାଁ? ସୁନୟନା ଥିଲା। ତ ତାଙ୍କର ଫେଭରେଟ୍ ଡ୍ରିମ୍ ଲୋକେସନ୍ କୋଟା ଶିବାନୀଙ୍କର? ଟିକେ ଭାବେ, ଭାବନ୍ତୁ, ଟାଇମ୍ ନିଅନ୍ତୁ। ଏ ଯୋଉ ପ୍ୟାରିସ, ନାଇଁ ନାଇଁ ପ୍ୟାରିସ ନା। ହଁ, ସ୍ୱରାଜ ବି ଦୁଇ କୋଶ୍ଚିନ୍ସ ଆପଣଙ୍କ ବିଷୟରେ ପଚାରିଥିଲା, କେତେଟା ଆନ୍ସର୍ ଠିକ୍ ଦେଇଛନ୍ତି? ସବୁ ଠିକ୍ ଅଛି ବୋଧେ।